ଆମର ତ ଆହୁରି ଉଚ୍ଚ କୋଟିରେ କରୁଛନ୍ତି, ଆମେ ଗୋଟେ ମିଠା ଦେଉଛନ୍ତି, ସେ ଏବେ ଖାଇବା ପିଇବାକୁ ଦେଉଛନ୍ତି। ଏ ଅତି ବଢ଼ିଆ ଦିବସ ଆମ ସମସ୍ତଙ୍କର ସାର୍, ପବିତ୍ର ସାର୍ ପୃଥିବୀରେ ତାଙ୍କ ନାଁ ଡକ୍ଟର ରାଧାକ୍ରିଷ୍ଣନ, ତାଙ୍କ ଜୟନ୍ତୀରେ ଆମେ ପାଳନ କରି ଆସୁଛେ। ଗୁରୁ ଦିବସ ଆମେ ପିଲାର ଦିନ ପାଳନ କରୁ, ଗୁରୁମାନଙ୍କୁ ମୁଣ୍ଡିଆ ମାରୁ, ଫୁଲ ଦେଉ, ମିଠା ଦେଉ, ଗୁରୁମାନଙ୍କ ପ୍ରତି ଭକ୍ତି ଦେଖାଉ। ଆଜିକାଲି ପିଲା ମଧ୍ୟ ଆମଠୁ ଆହୁରି ଜୋରରେ ଦେଖାଉଛନ୍ତି। ମୁଁ ଆଜି ଦୁଇ ତିନିଟା ସ୍କୁଲ କଲେଜ ଯାଇଛି, ପିଲାମାନେ ଗୁରୁମାନଙ୍କୁ ନାନାଦି ପ୍ରକାର ଗୀତ ଗାଇ ବନ୍ଦନା କରିକି ତାଙ୍କୁ ପାଛୁଥାନ୍ତି। ଆମଠୁ ଆହୁରି ଉଚ୍ଚ କୋଟିରେ କରୁଛନ୍ତି, ଆମେ ଗୋଟେ ମିଠା ଦେଉଛନ୍ତି, ସେ ଏବେ ଖାଇବା ପିଇବାକୁ ଦେଉଛନ୍ତି, ଖୁବ୍ ଭଲ ଭାବେ ପାଳନ କରୁଛନ୍ତି। ପୃଥିବୀବାସୀ, ଭାରତବାସୀ, ଆମର ପୂଜ୍ୟ ପୂଜା ହେଉଛି ବଡ଼ ଜିନିଷ। ଗୁରୁମାନଙ୍କୁ ପୂଜା କରିବା, ତାଙ୍କ ଆଶୀର୍ବାଦ ନେବା, ତାଙ୍କ ଆଦର୍ଶ ଗ୍ରହଣ କରିବା ଖୁବ୍ ଭଲ ହେବ।